ଜୋର ସାଉଣ୍ଡ ହେଲା, ଭଏସ୍ ବି ତ ହେଇକି ସବୁ ଲୋକ ବାହାରି ଆସିଲେ। ଆମେ ଭୂମିକମ୍ପ ବୋଲି ଜାଣିପାରିଲୁନି, ବନ୍ଧୁବାନ୍ଧବ ସବୁଆଡୁ ଫୋନ୍ ଆସିଲା କି ଏଭଳିଆ ସାଉଣ୍ଡ ହେଇଛି କି। ମୁଁ କହିଲି ହଁ ହେଇଛି। ସାଉଣ୍ଡ ଆପଣ ସାଉଣ୍ଡ ହେଲା ବୋଲି କହୁଛୁ, କେତେ ଜୋର ସାଉଣ୍ଡ ହେଲା? ସାର୍ ବହୁତ ଜୋର ସାଉଣ୍ଡ ହେଲା, ଆମେ ଘର ଦ୍ୱାର ଛାଡ଼ି ପଳେଇ ଆଇଲୁ, ଆସିକି ପଦାକୁ ଆମେ ଭୂମିକମ୍ପ ହେଲା ନା କ'ଣ ହେଲା ଉପରୁ ଏମିତି। ଆଉ କେତେ ଥର ସାଉଣ୍ଡ ହେଇଥିଲା? ଦୁଇଥର ଗୋଟେ ଘଣ୍ଟା ଘଣ୍ଟା ନା ଏଇ କେତେବେଳେ ହେଲା, ଯେତେବେଳେ ସେଇଟା ବାରଟା ସାଢ଼େ ଏଗାର ବାର ଭିତରେ ରାତିରେ ଯାଜପୁର ଜିଲ୍ଲାରେ ପ୍ରଥମ ହେଲା ଆଜ୍ଞା। ଆଗ ଥର ହେଇଥିଲା? ଆଗରୁ ହେଇଥିଲା, ନିତ୍ୟ ଜୋର ଆବାଦ ହେଇନଥିଲା। ସାଉଣ୍ଡ କୋଉପଟୁ କୋଉପଟୁ ସାଉଣ୍ଡ ପାଖରୁ ଆସିଲା? ଏଇ ଉତ୍ତର ଦିଗରୁ। ଅଶୋକ କୁମାର ମହାପାତ୍ର, ଅବ୍ଦ ତ ଗୋଟେ ବଡ ବମ୍ ଆକାରରେ ଶୁଭିଲା, ତ ଦୁଇଥର ହେଲା। ଦୁଇଥର ହେଲା, ଆମେ ଘରୁ ଛୁଆ ପିଲା ସବୁ ବାହାରିକି ପଳେଇଲୁ, କାଳେ ଭୂମିକମ୍ପ ହେଲା କି କ'ଣ ହେଲା ବୋଲି। ଆଉ ତାପରେ ଦେଖିଲୁ କାହିଁ ଗଛ ଗୁଛ ହଲିଲାନି, କିନ୍ତୁ ଜୋର ସାଉଣ୍ଡ ହେଲା, ଭଏସ୍ ବି ତ ହେଇକି ସବୁ ଲୋକ ବାହାରି ଆସିଲେ। କାଳେ ବମ୍ ଫମ୍ କେଉଁଠି ପଡ଼ିଲା କି, କାଳେ ରୋଷେଇଆ ଫୁସିଆ ଯେଉଁ ଲାଗିଛି, ଯଦି ଇଆଡ଼ୁ ଭୁଲରେ ପଳେଇ ଆସେ, ସେଇ ଭୟରେ ତୁମ ଘର ଦ୍ୱାରା ଛାଡ଼ିକି ତୁମେ ପଳେଇଲେ। ଲୋକ ତ ବସିଛୁ ଆସିକି ଏହି ପଦାରେ, ଆଉ ସେତିକିବେଳୁ ଆଲୋଚନା ଚାଲିଛି, ଆଉ ସବୁ ଫୋନ୍ ଆସୁଛି କିନ୍ତୁ କେହି କହିପାରୁନାହାନ୍ତି କେଉଁଠି କ'ଣ ହେଇଛି, ଏହା ସବୁ ଚାଲିଛି। ଆଉ ଭୟରେ ତ ସେତିକିବେଳୁ ପଦାରେ ବସିଛୁ, ଆଉ ଆଗରୁ ହେଇଥିଲା ଗୋଟେ ସାଉଣ୍ଡ ଏଇରକମ ଥରେ, ଆଉ ଭୂମିକମ୍ପ ବି ଥରେ ହେଇଥିଲା, ଆମର ଏଇ ଯେଉଁ ଗଢ଼ିଆ ଫଡ଼ିଆ ପାଣି ସବୁ ହଲିଥିଲା। ଆଜି ସେଇଆ ଭାବିନୁ କିନ୍ତୁ କିଛି ଏପର୍ଯ୍ୟନ୍ତ ଜାଣିପାରୁନୁ ଯେ କ'ଣ ହେଇଛି। ଅଭିଜିତ ମହାପାତ୍ର, ଏ ଶବ୍ଦ ଦୁଇଥର ଶୁଣିଲୁ ବ୍ରେକଫାଷ୍ଟ କଲା ଟାଇମ୍ରେ, ଏ ଅତି ବହୁତ ଜୋର ଶବ୍ଦ ଥିଲା, ନା କୌଣସି ବମ୍ ଫୁଟିବାର ନା ଗ୍ୟାସ୍ ସିଲିଣ୍ଡର ଫାଟିବାର, ତାହାଠୁ ବହୁତ ଜୋର ଅଧିକ ଥିଲା, ଯେଉଁଟାକି ଆମେ ଭାବିଲୁ ବୋଧ ହୁଏ ଭୂମିକମ୍ପ ହେଇଛି। ସବୁ ପଦାକୁ ଦୌଡ଼ିକି ପଳେଇ ଆସିଲୁ, ତ ଦେଖିଲୁ ତାର ହଲୁନି କି ଗଛ ହଲୁନି, ତ ଆମେ ଭୂମିକମ୍ପ ବୋଲି ଜାଣିପାରିଲୁନି। ବନ୍ଧୁବାନ୍ଧବ ସବୁଆଡୁ ଫୋନ୍ ଆସିଲା କି ଏଭଳିଆ ସାଉଣ୍ଡ ହେଇଛି କି। ମୁଁ କହିଲି ହଁ ହେଇଛି, କିନ୍ତୁ କୌଣସି ଜାଗାରେ ସ୍ପଷ୍ଟ ହେଇପାରୁନାହାନ୍ତି ସାଉଣ୍ଡ କେଉଁ ଦିଗରୁ ଆସିଲା ଏବଂ ଏ ସାଉଣ୍ଡ କାହିଁକି ହେଇଛି। ସମସ୍ତଙ୍କ ପାଖକୁ ଫୋନ୍ କରିଛି, ସମସ୍ତେ ବି ମୋ ପାଖକୁ ଫୋନ୍ କରିଛନ୍ତି, କେହି ମାନେ ସ୍ପଷ୍ଟ ହେଇପାରୁନାହାନ୍ତି ଏ ଶବ୍ଦଟା କାହାର। ବହୁତ ଭୟଭୀତ, ଏଭଳି ଶବ୍ଦ ଶୁଣିଲେ ଯେ ନାହିଁ ସେ ଭୟଭୀତ ହେବ। ପ୍ରଥମେ ଶୁଣିଲୁ ତ ଆମେ ଛୁଆପିଲା ଧରି ସବୁ ପଦାକୁ ପଳେଇ ଆସିଲୁ, ତ ଏବେ ବି ମନରେ ଆଶଙ୍କା ଅଛି କାଳେ ଅନ୍ୟ କିଛି ବିସ୍ଫୋଟକ ହେଇଥିବ ଯେଉଁଟାକି ପରେ କ୍ଲାଇମେଟ୍କୁ ଦୂଷିତ କରିବ, ସେଥିପାଇଁ ନେଇ ଆମେ ଚିନ୍ତାରେ ଅଛୁ।